ମୁଁ ସେଇ ଝିଅ ଯିଏ ଘର ଛାଡ଼ି ନୂଆ ଜୀବନ ଗଢ଼ିବା ପାଇଁ ଆସିଛି। ମୁଁ ସେଇ ଝିଅ ଯିଏ ଘର ଓ ଦେଶ ଦୁଇଟି ସଂସ୍କୃତି ଭିତରେ ନିଜ ସ୍ଥାନ ଖୋଜୁଛି। ମୁଁ ଆଜି ଘର ନଥିବା ସ୍ଥାନରେ ଘର ତିଆରି କରୁଛି। ତ ମୁଁ ଆଜି ଆପଣମାନଙ୍କୁ କହିବି ମୋ ବିଷୟରେ କିଛି। ମୋ ପୁରା ନାଁ ହେଉଛି ପ୍ରଜ୍ଞା ପ୍ରିୟଦର୍ଶିନୀ ଆଉ ମୋର ଏଜୁକେସନ୍ ହେଉଛି ବିଟେକ୍ ଇନ୍ କମ୍ପ୍ୟୁଟର ସାଇନ୍ସ। 2018 ମସିହାରେ ମୁଁ ଗ୍ରାଜୁଏସନ୍ ପାସ୍ କଲା ପରେ 2018 ମସିହା ନଭେମ୍ବରରୁ 2025 ମସିହା ନଭେମ୍ବର ଯାଏଁ ମୁଁ କାମ କଲି। ତାପରେ କିଛି ପରିସ୍ଥିତି ପାଇଁ ମୋତେ ଚାକିରି ଛାଡ଼ିବାକୁ ପଡ଼ିଲା। ତ ଇଏ ହେଉଛନ୍ତି ମୋ ପତିଦେବ, ଯାହାକୁ ଆପଣ ଦେଖୁଛନ୍ତି ସ୍କ୍ରିନରେ, ରିଚିତ ନାୟକ। ସେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାର୍ଯ୍ୟରତ ଆଉ ମୁଁ ବର୍ତ୍ତମାନ ଗୃହିଣୀ। ଆମେରିକାରେ ମୋର ଭିସା ରେଷ୍ଟ୍ରିକ୍ସନ୍ ପାଇଁ ମୋତେ ୱାର୍କ ପରମିଟ୍ ନଥିବାରୁ ମୁଁ ବର୍ତ୍ତମାନ କାମ କରିବା ପାଇଁ ଏଲିଜିବଲ୍ ନୁହଁ। ମୋ ଘର ହେଉଛି ଖୋର୍ଦ୍ଧା ଆଉ ରିଚିତଙ୍କ ଘର ବାଲେଶ୍ୱର। ବର୍ତ୍ତମାନ ଆମେ ଦୁଇ ଜଣ ଆମେରିକାର କାଲିଫୋର୍ଣ୍ଣିଆରେ ରହୁଛୁ। ଆଉ ମୋ ଜୀବନରେ ଏଇଟା ହେଉଛି ମୋର ପ୍ରଥମ ଅନୁଭୂତି। ମୁଁ ଆଗରୁ କେବେ ଅନ୍ୟ କେଉଁ ଦେଶକୁ ଯାଇନଥିଲି, ଅନ୍ୟ କେଉଁ ରାଜ୍ୟକୁ ଯାଇଛି ସତ, କିନ୍ତୁ ଇଣ୍ଡିଆ ବାହାରକୁ ମୁଁ କେବେ ଆସିନଥିଲି। ହଁ, ଆଉ ବହୁତ ଜଣ ପଚାରିଥିଲେ ମୋର ଏଜୁକେସନ୍ କ'ଣ। ତ ମୋର ସ୍କୁଲିଂ ହେଉଛି ଜବାହର ନବୋଦୟ ବିଦ୍ୟାଳୟ ଖୋର୍ଦ୍ଧା। ତାପରେ ଇଣ୍ଟରମିଡ଼ିଏଟ୍ ମୁଁ ପଢ଼ିଥିଲି କଟକରେ। ତାପରେ ମୋର ବିଟେକ୍ ମୁଁ ପଢ଼ିଥିଲି ଭୁବନେଶ୍ୱରରେ। ତାପରେ ତ 2018 ମସିହାରେ ପଢ଼ା ସରିଲା। 2018ରୁ 2025 ଯାଏଁ ଚାକିରି। ତାପରେ ଏବେ ବର୍ତ୍ତମାନ ଜୀବନ ଏଇଠି। ଏତେ ସବୁ ଗପ ଭିତରେ ତ ମୁଁ କହିବାକୁ ହିଁ ଭୁଲି ଯାଇଛି ବାପା ମା ପଠେଇଛନ୍ତି କ'ଣ। ରଥଯାତ୍ରା ଦିନ ଆସି ପହଞ୍ଚିଥିଲା ଏଇ ପାର୍ସଲଟି ଗାଁରୁ। ଆଉ ରିଚିତଙ୍କର ମୋର ଖୁସି କହିଲେ ନ ସରେ, ବହୁତ ଖୁସି। ତ ମା ବାପାଙ୍କୁ କହିଥିଲି ଟିକେ ମୁଆଁ ପଠେଇବାର ଲାଗି। ମା ବାପା ମାନେ ରିଚିତଙ୍କ ମା ବାପା। ତ ମୋ ବୋଉ ସେ ଆଗରୁ ଥରେ ପଠେଇଥିଲେ ପାର୍ସଲ। ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ବନାଉଥିଲି ସେତେବେଳେ ସେମାନେ ପଠେଇଥିଲେ, କିନ୍ତୁ ବାପା ମା ପଠେଇ ନଥିଲେ। ତ ଆମର ଏମିତି କିଛି ଘରକରଣା ଜିନିଷ ଦରକାର ଥିଲା, ଗୋଟେ ପ୍ରେସର କୁକର ଆଉ ଏମିତି କଡ଼େଇ ମିଳେ ଏଇଠି ସବୁ, କିନ୍ତୁ ଘର ଲୋକ ଟିକେ ପଠେଇ ଦେଇଥିଲେ। ମୋତେ ସେଠିକାର ଜିନିଷ ଭଲ ଲାଗେ ତ। ଆଉ କିଛି କପଡ଼ା ବି ଥିଲା। ଆଉ ଖାଇବା ଜିନିଷ ଘରୁ ଆସିଛି ତ ଆଚାର ଆଉ ଘିଅ ଏମିତି କିଛି ଜିନିଷ ଆସିଥିଲା, ଯେଉଁଟାକି ଘରର ବାସ୍ନା ଟିକେ ଥିବ। ଆଉ ପିଠା ଆସିନଥିବ କେମିତି ହେବ, ତ ପିଠା ବି ପଠେଇଥିଲେ ମା। ଆଉ ଏମିତି ଥିଲା କିଛି ଆମର ପାର୍ସଲ ଜିନିଷ ସବୁ। ଆଉ ବହୁତ ଜଣ ବି ପଚାରନ୍ତି କି ଆପଣ କେମିତି ସେଇଠୁ ପାର୍ସଲ ଆଣନ୍ତି। ତ ବହୁତ ସାରା କୁରିୟର ସର୍ଭିସ୍ ମାନେ ଦିଅନ୍ତି ଆକ୍ଚୁଆଲି ପାର୍ସଲ ସର୍ଭିସ୍, ଇଣ୍ଟରନ୍ୟାସନାଲ୍ କୁରିୟର। ତ ଆପଣ ସେମାନଙ୍କୁ କଣ୍ଟାକ୍ଟ କରିପାରିବେ। DTTC ହଉ, ଫେଡେକ୍ସ ହଉ, DHL ହଉ, ଗରୁଡ଼ା ଭେଗା ହଉ। ଆକ୍ଚୁଆଲି ଅନେଷ୍ଟଲି ଦୁଇଟା ପାର୍ସଲ ସର୍ଭିସ୍ ଆମେ ନେଲୁଣି ଲାଷ୍ଟ ମୁଁ ଆସିବା ପରଠୁ ଆମେ ଦୁଇଟା ପାର୍ସଲ ସର୍ଭିସ୍ ନେଲୁଣି। ମୋତେ ଦୁଇଟା ଯାକ କମ୍ପାନୀର ନାଁ ତ ମୁଁ ନେଇପାରିବିନି, କିନ୍ତୁ ମୋତେ ଦୁଇଟା ଯାକର ସର୍ଭିସ୍ ଭଲ ଲାଗିଲାନି। କିନ୍ତୁ ଫର୍ଷ୍ଟ ୱାନ୍ ୱାଜ୍ ବେଟର୍ ପ୍ୟାକେଜିଂ ଆଣ୍ଡ ଏଭରିଥିଙ୍ଗ। ସେକେଣ୍ଡ ୱାନ୍ରେ ପ୍ୟାକେଜିଂ ଦେଖୁଥିବେ ଆପଣ, ସବୁ ଜିନିଷ ଟିକେ କେମିତି ଲୋକାଲ୍ ପ୍ୟାକ୍ ହେଇକି ଅଛି, କିନ୍ତୁ କିଛି ବି ଢାଳି ନଥିଲା। ସେଇଟା ହେଉଛି ଗୋଟେ ଗୁଡ୍ ଥିଙ୍ଗ। ଲାଇକ୍ ଆଚାର ବି ଆସିଥିଲା, ଘିଅ ବି ଆସିଥିଲା, କିନ୍ତୁ କିଛି ଢାଳି ନଥିଲା। ବଟ୍ ଠିକ୍ ହିଁ ଥିଲା। ଆଉ ଏମିତି ଘର ଲୋକ କିଛି ବଡ଼ି ପଠେଇଥିଲେ, ଆଉ ଏମିତି ସବୁ ଜିନିଷ ଆସିଥିଲା ଘରୁ। ଘର ଜିନିଷର ତ ସବୁ ବାସ୍ନା ଟିକେ ଅଲଗା। ଆଉ ଏମିତି ଥିଲା ଆମର ପାର୍ସଲ ଜର୍ଣ୍ଣି। ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ୱାଚିଂ।